ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ମଧ୍ୟ ଟିକାକରଣରେ ଅବ୍ୟବସ୍ଥା। ରାଣୀପଡ଼ା ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ କୋଭିଡ୍ ଟିକାକରଣ କେନ୍ଦ୍ରରେ ଟିକାକରଣ ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଟିକାକରଣ ଲାଗି ଟିକାକରଣ କେନ୍ଦ୍ରରେ ଲୋକଙ୍କ ମାତ୍ରାଧିକ ଗହଳି ଯୋଗୁଁ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣକ ହେଉଛନ୍ତି ପୋଲସରା ଥାନା ନିକଟ ଲକ୍ଷ୍ମଣପଲ୍ଲୀ ଗାଁର ଭାନୁମତୀ ସାହୁ। ଲୋକଙ୍କ ଠେଲାଠେଲି ଭିତରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ମହିଳା ଜଣକ ଉପରେ ଚଢ଼ିଯାଇଥିଲେ କିଛି ଲୋକ, ଫଳରେ ମହିଳା ଜଣଙ୍କର ପଞ୍ଜୁରା ହାଡ଼ ଭାଙ୍ଗିଯାଇଛି। ପରିବାର ପକ୍ଷରୁ ଭାନୁମତୀଙ୍କ ଉଦ୍ଧାର କରାଯାଇ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପ୍ରଶାସନର ଢିଲା ନୀତି ଯୋଗୁଁ ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ହଁ କ'ଣ ହେଲା? କାଇଁ ସରକାର ବ୍ୟବସ୍ଥା କିଛି କରୁନାହାନ୍ତି ଲୋକଙ୍କୁ ଟିକା ଦେବା ପାଇଁ? କ'ଣ କେମିତି ଯୋଉ ଲୋକ ଚପୁଡ଼ିଲେ ତମକୁ? କେତେ ଲୋକ ଥିଲେ ସେଠି? ପେଲା ଠେଲା ଚପୁଡ଼ି ଦେଲେ? କୋଉଠି କୋଉଠି ମାଡ଼ ହେଇଛି? ବୟସ କେତେ ହେଲା ତମକୁ?